ରାଜ୍ୟର ସମସ୍ତ ଥାନା ସହ ଫାଣ୍ଡିକୁ ଆଧୁନିକୀକରଣ କରିବା ଦିଗରେ ମୋହନ ସରକାର ସମସ୍ତ ଥାନା ସାଙ୍ଗକୁ ଫାଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ସିସିଟିଭି କ୍ୟାମେରା ଲଗାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ସହିତ ଥାନାକୁ ଆସୁଥିବା ସେନା କର୍ମଚାରୀଙ୍କ ସହ ଉତ୍ତମ ବ୍ୟବହାର ନେଇ ମଧ୍ୟ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ନଭେମ୍ବର ସୁଦ୍ଧା ସବୁ ଥାନାରେ କାର୍ଯ୍ୟକ୍ଷମ ହେବ ସିସିଟିଭି କ୍ୟାମେରା। ମାର୍ଚ୍ଚ ସୁଦ୍ଧା ସବୁ ଫାଣ୍ଡିରେ ବି ଲାଗିବ ସିସିଟିଭି କ୍ୟାମେରା। ସବୁ ଜିଲ୍ଲା ଓ ରାଜ୍ୟ ପୁଲିସ ମୁଖ୍ୟାଳୟରୁ କରାଯାଉଛି ମନିଟରିଂ। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରି ଉତ୍ତର ରଖିଲେ ରାଜ୍ୟ ସରକାର। ପୁଲିସ ଷ୍ଟେସନ ଆସୁଥିବା ସେନା କର୍ମଚାରୀଙ୍କ ସହ ବ୍ୟବହାର ନେଇ ଜାରି ହେଲା ଏସ୍ଓପି। ରାଜ୍ୟର ମୋଟ 36 ପୁଲିସ ଜିଲ୍ଲାରେ ଥିବା 96% ଥାନାରେ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ଅଛି। ଚଳିତ ମାସ ଶେଷ ସୁଦ୍ଧା ବାକି 4% ଥାନାରେ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେବ। ଏଥିସହ ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ସମସ୍ତ 295 ପୁଲିସ ଫାଣ୍ଡିରେ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେବ। ଥାନା ଓ ପୁଲିସ ଫାଣ୍ଡିରେ ସିସିଟିଭି କ୍ୟାମେରାର ସ୍ଥିତି ସମ୍ପର୍କରେ ହାଇକୋର୍ଟରେ ଦାଖଲ କରିଥିବା ଷ୍ଟାଟସ୍ ରିପୋର୍ଟରେ ଏହା ଦର୍ଶାଇଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲା ପୁଲିସ ମୁଖ୍ୟାଳୟ ଓ ରାଜ୍ୟ ପୁଲିସ ମୁଖ୍ୟାଳୟରୁ ସିସିଟିଭିକୁ ମନିଟରିଂ କରାଯାଉଛି। ଭୁବନେଶ୍ୱର ଭରତପୁର ଥାନାରେ ପୁଲିସ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନେଇ ହୋଇଥିବା ବିବାଦ ଘଟଣାରେ ଉଠିଥିଲା ଥାନାରେ ସିସିଟିଭି କ୍ୟାମେରା ନଥିବା ପ୍ରସଙ୍ଗ। ବିଜେଡି ସରକାର ଭରତପୁର ଥାନାକୁ ଆଦର୍ଶ ଥାନା କରିଥିଲେ, ହେଲେ ସେଠାରେ କାର୍ଯ୍ୟକ୍ଷମ ହେଉନଥିଲା ସିସିଟିଭି କ୍ୟାମେରା। ରାଜ୍ୟର ବହୁ ଥାନା ଓ ଫାଣ୍ଡିରେ ସିସିଟିଭି କ୍ୟାମେରା ନଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ହାଇକୋର୍ଟ ନିଜ ଆଡ଼ୁ ଜନସ୍ୱାର୍ଥ ମାମଲା ରୁଜୁ କରି ଶୁଣାଣି ଆରମ୍ଭ କଲେ। ଏବେ ରାଜ୍ୟ ସରକାର ମାମଲାକୁ ଗୁରୁତ୍ୱର ସହ ନେବା ସହ ତ୍ୱରିତ ପଦକ୍ଷେପ ନେଉଛନ୍ତି। ହାଇକୋର୍ଟରେ ଆଜି ଶ୍ରୀ ଦୟାଲ ଗାଙ୍ଗୱାର ତାଙ୍କ ଷ୍ଟାଟସ୍ ରିପୋର୍ଟ ପ୍ରଡ୍ୟୁସ୍ କରିଥିଲେ ଏବଂ ସେଥିରେ ସେ ଉଲ୍ଲେଖ କରିଥିଲେ ପାଖାପାଖି 96% ପୋଲିସ ଷ୍ଟେସନରେ ସିସିଟିଭି ପ୍ରପର୍ଲି କାମ କରୁଛି, ଯାହାକୁ କି ଡିଷ୍ଟ୍ରିକ୍ଟ ୱାଇଜ୍ ମନିଟର କରାଯାଉଛି ଏବଂ ପାଖାପାଖି 65%କୁ ମନିଟର କରାଯାଉଛି ଷ୍ଟେଟ୍ ଲେବୁଲରେ। ଆଉ ଯେଉଁ 4% ପୋଲିସ ଷ୍ଟେସନରେ ସିସିଟିଭି କାର୍ଯ୍ୟକାରୀ ହୋଇପାରିନି, ଯାହାକି ବାଇ ଦ ଏଣ୍ଡ ଅଫ୍ ନଭେମ୍ବର ସେ କାର୍ଯ୍ୟକ୍ଷମ ହୋଇପାରିବ। ସରକାରଙ୍କ ପକ୍ଷରୁ ଆଜି ଦାଖଲ କରାଯାଇଛି ଏସ୍ଓପି, ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। କିଭଳି ଭାବରେ ଆର୍ମ ପର୍ସନେଲ୍ ମାନେ ଯଦି ପୋଲିସ ଷ୍ଟେସନକୁ ଆସନ୍ତି, ପୋଲିସ ତାଙ୍କ ସହ କିଭଳି ବ୍ୟବହାର ପ୍ରଦର୍ଶନ କରିବ, ସେ ମର୍ମରେ ସରକାରଙ୍କର ନିଷ୍ପତ୍ତି ଆଜି ମାନ୍ୟବର କୋର୍ଟରେ ଜଣାଇ ଦିଆଯାଇଛି। ବିଭିନ୍ନ ମାମଲାରେ ପୋଲିସ ଷ୍ଟେସନ ଆସୁଥିବା ସେନା କର୍ମଚାରୀଙ୍କ ସହ ବ୍ୟବହାର ନେଇ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ଯାହାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ସେନା କର୍ମଚାରୀ ଡ୍ୟୁଟିରେ ଥିଲେ ବା ନଥିଲେ, ପୋଲିସ ଷ୍ଟେସନରେ କୌଣସି ଅଭିଯୋଗ କଲେ ତାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ପଦକ୍ଷେପ ନେବେ ପୋଲିସ ଅଧିକାରୀ। ସେନା କର୍ମଚାରୀ ଏତଲା ଲେଖିବା ସମୟରେ ପୋଲିସ ଅଧିକାରୀ ସବୁ ପ୍ରକାର ସାହାଯ୍ୟ କରିବେ। ସେନା କର୍ମଚାରୀ କୌଣସି ସଙ୍ଗୀନ ଅପରାଧ ସମ୍ପର୍କରେ ମୌଖିକ ଅଭିଯୋଗ କଲେ ତାଙ୍କୁ ଲିଖିତ ଏତଲା ଦେବା ପାଇଁ ନ କହି ପୋଲିସ ଅଧିକାରୀ ନିଜେ ଏତଲା ଲେଖି ପଦକ୍ଷେପ ନେବେ। କୌଣସି ସେନା କର୍ମଚାରୀ ଡ୍ୟୁଟିରେ ଥିଲେ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ସେମାନଙ୍କୁ ଗିରଫ କରିପାରିବ ନାହିଁ ପୋଲିସ। ସେନା କର୍ମଚାରୀଙ୍କୁ ଗିରଫ କରିବା ପାଇଁ ନିକଟସ୍ଥ ଷ୍ଟେସନ କମାଣ୍ଡର ମେଜର ର୍ୟାଙ୍କ ଅଧିକାରୀଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଅନୁମତି ନ ମିଳିଲେ ପୋଲିସ ସମ୍ପୃକ୍ତ ସେନା କର୍ମଚାରୀଙ୍କୁ ଅଟକ ରଖି କେବଳ ଦୁଷ୍କର୍ମ, ହତ୍ୟା, ଅପହରଣ ଭଳି ଜଘନ୍ୟ ଅପରାଧିକ ଘଟଣାରେ ହିଁ ଡ୍ୟୁଟିରେ ଥିବା ସେନା କର୍ମଚାରୀଙ୍କୁ ବିନା ଅନୁମତିରେ ଗିରଫ କରିପାରିବ ପୋଲିସ। ଜଘନ୍ୟ ଅପରାଧ ସହ ସମ୍ପୃକ୍ତି ନଥିଲେ ବିନା ଅନୁମତିରେ ସେନା କର୍ମଚାରୀଙ୍କୁ ପୋଲିସ ଗିରଫ କରିପାରିବ ନାହିଁ। ସେନା କର୍ମଚାରୀଙ୍କୁ ସେମାନଙ୍କ ଡ୍ୟୁଟି ବ୍ୟତୀତ ଅନ୍ୟ କୌଣସି ଘଟଣାରେ ଗିରଫ କରିବାକୁ ହେଲେ ନିକଟରେ ଥିବା ସେନା ପୋଲିସ ମୁଖ୍ୟାଳୟକୁ ଘଟଣାସ୍ଥଳ, ତାରିଖ, ଦିନ ସମ୍ପର୍କରେ ପୋଲିସ ଅଧିକାରୀ ଜଣାଇବେ। ସେନା କର୍ମଚାରୀଙ୍କ ବିରୋଧରେ ଆସୁଥିବା ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରିବ ପୋଲିସ, ଏନେଇ ସେନା କମାଣ୍ଡରଙ୍କୁ ମଧ୍ୟ ଜଣାଇବ। ସେନା କର୍ମଚାରୀଙ୍କୁ ଗିରଫ କରିବା ସମୟରେ ସେମାନଙ୍କୁ ହାତକଡ଼ି ପିନ୍ଧାଇ ପାରିବ ନାହିଁ ପୋଲିସ। ଶରୀରକୁ କ୍ଷତି ପହଞ୍ଚାଇବା ଭଳି କୌଣସି ପଦକ୍ଷେପ ମଧ୍ୟ ନିଆଯିବ ନାହିଁ। ସେନା କର୍ମଚାରୀଙ୍କ ବିରୋଧରେ ମାମଲାର ବିଚାର ପାଇଁ ବିଏନ୍ଏସ୍ର ଧାରା 521 ଏବଂ କ୍ରିମିନାଲ୍ କୋର୍ଟ ରୁଲ୍ 3.3 ଓ କୋର୍ଟ ମାର୍ଶଲ ନିୟମ 1978କୁ ଅଦାଲତ ଧ୍ୟାନରେ ରଖିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।